ଗୋଟିଏ କଥା ମନେ ରଖନ୍ତୁ, ଯେବେ ପୁରା ଆପଣ ଥକିଯିବେ, ମୁଁ ଆଉ ପାରୁନାହିଁ, ମୋତେ ବହୁତ କଷ୍ଟ ହେଉଛି, ଜମା ଚିନ୍ତା କରନ୍ତୁ। ସେତେବେଳେ ଭଗବାନଙ୍କୁ ଖାଲି ଏତିକି କୁହନ୍ତୁ, ହେ ପ୍ରଭୁ, ମୁଁ ଆଉ ପାରୁନାହିଁ, ଥକିଗଲିଣି। ଭଗବାନ ନିଶ୍ଚୟ ଆସି ଆପଣଙ୍କୁ ସାହାଯ୍ୟ କରିବେ ଆଉ ଆମ ପାଖରେ ଠିଆ ହେବେ ଆଉ କହିବେ, ତୁମେ ଆଗକୁ ଚାଲ, ମୁଁ ପ୍ରତି ମୁହୂର୍ତ୍ତରେ ତୁମ ପାଖରେ ଅଛି। କାରଣ ସେ ପର୍ଯ୍ୟନ୍ତ ଦୁଃଖକୁ ପାରି ହୋଇନାହିଁ, ସେ ପର୍ଯ୍ୟନ୍ତ ଆମ ମନ ଭିତରେ ଥାଇକି ୟାକୁ ନିଶ୍ଚୟ ପାରିବି। ସେତେବେଳେ ଆମେ ଭଗବାନଙ୍କ ନିକଟରେ ହାତ ଟେକି ଦେଇଥାଉ। ଆମ ପାଖରେ ସନ୍ମିଶନ ମନ ଆସେ ଆମ ମନରେ, ହେ ପ୍ରଭୁ, ତୁମେ ହିଁ ମୋତେ ରକ୍ଷା କର। ଭଗବାନ ନିଶ୍ଚୟ ଶକ୍ତି ଦେବେ ଆଉ ସାହାଯ୍ୟ ମୋତେ କରିବେ।